ନମସ୍କାର, ମୁଁ ପୁଣି ଥରେ ଆସିଯାଇଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପାର୍ଟ ୱାନ୍କୁ, ଏବେ ପାର୍ଟ ଟୁକୁ ଆରମ୍ଭ କରିବା। ଚାଲନ୍ତୁ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କୀଟ ଅର୍ଥାତ୍ ଜୁଳୁଜୁଳିଆ ପୋକ, ନିଶା ମୁଖେ ସନ୍ଧ୍ୟାବେଳେ, ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଜଗତ ଆବରିଲେ ସୁଖେ, ଜଗତ ସାରା, ଚତୁର୍ଦିଗ ଚତୁଃପାର୍ଶ୍ୱ, ସାରା ଜଗତକୁ ଆବରିଲେ ବିଚରଣ କରିଲେ ଅତି ସୁଖରେ। ପରବର୍ତ୍ତୀ କ'ଣ ଲେଖାଯାଇଛି? ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ ଅର୍ଥାତ୍ ବେଙ୍ଗମାନେ ମେଘ ନାଦ ଶୁଣି, ମେଘ ଜଳବର୍ଷା ସହିତ ହେଉଥିବା ଘଡ଼ଘଡ଼ିର ନାଦ ଧ୍ୱନିକୁ ଶୁଣି ଗର୍ଜନ୍ତି ଆବରିଣ ପାଣି। ଗର୍ଜନ୍ତି ଆବରିଣ ପାଣି, ଏଠାରେ ଗର୍ଜିବା କଥା ଅର୍ଥାତ୍ ମଣ୍ଡୁକମାନଙ୍କୁ ଗର୍ଜିବା କଥା କୁହାଯାଇଛି, ଅର୍ଥାତ୍ ମଣ୍ଡୁକମାନେ ଗର୍ଜନ କରୁଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ କ'ଣ ଲେଖାଯାଇଛି? ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ଏହାର ଅର୍ଥ କ'ଣ ହେବ? ଯେତେବେଳେ ବର୍ଷା ଋତୁ ଆଗମନ ନ ହେବା ପୂର୍ବରୁ ନଦୀ ଗୁଡ଼ିକରେ ଅଳ୍ପ ଅଳ୍ପ ପାଣି ଥିଲା, ଠିକ୍ ଯେତେବେଳେ ବର୍ଷା ଋତୁର ଆଗମନ ଘଟିଛି ସେତେବେଳେ ଅନେକ ଜଳବୃଷ୍ଟି ହୋଇ ନଦୀ ଗୁଡ଼ାକ ଜଳରେ ପରିପୂର୍ଣ୍ଣ ହୋଇଅଛି ଆଉ ଏବଂ ଲହରୀ ଉଛୁଳିଛି, ଅର୍ଥାତ୍ ଢେଉ ତରଙ୍ଗ ଦେଖାଦେଇଛି। ପରବର୍ତ୍ତୀ କ'ଣ ଲେଖାଯାଇଛି? ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଅର୍ଥାତ୍ ଯେତେବେଳେ ବର୍ଷା ଋତୁର ଆଗମନ ଘଟିଛି ସେତେବେଳେ ଅନେକ ପ୍ରକାର ନାନା ଶସ୍ୟରାଶି ପ୍ରସ୍ଫୁଟିତ ହୋଇଛି ଏବଂ ମହୀ ଅର୍ଥାତ୍ ପୃଥିବୀରେ ପ୍ରଲୋଭିତ ଭାବେ ସେଗୁଡ଼ାକ ଦୃଶ୍ୟମାନ ହେଉଅଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଛତୁ ଅର୍ଥାତ୍ ବର୍ଷା ଋତୁରେ ଦେଖିଥିବେ ଯେକୌଣସି ସ୍ଥାନରେ ଛତୁ ଫୁଟିବ। ଛତୁର ଆକାର କିଭଳି ନା ଗୋଟେ ଛତ୍ର ଭଳି, ଅର୍ଥାତ୍ ଛତା ପରି। ରାଜାର ପ୍ରାୟ ଦିଶେ ମହୀ ଅର୍ଥାତ୍ ସତେ ଯେଭଳି ପୃଥିବୀ ରାଜା ଆଉ ତାର ଶୀର୍ଷକ ସ୍ଥାନରେ ସ୍ଥାନିତ ହେଉଛି ଛତ୍ର। ଏହିପରି ଭାବରେ କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପଦରେ କ'ଣ ଲେଖା ହେଇଛି ପିଲାମାନେ ଦେଖ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂରେ ଗିରି ଶିଖେ ଥାଇ ଅର୍ଥାତ୍ ବର୍ଷା ଋତୁ ଯେତେବେଳେ ଆଗମନ ହୁଏ, ଅର୍ଥାତ୍ ଯେତେବେଳେ ବର୍ଷା ସମୟରେ ମୟୂରମାନେ କ'ଣ କରନ୍ତି? ଗିରି ଶିଖରେ ଥାଇ ନୃତ୍ୟ କରନ୍ତି। କାହାକୁ ଚାହିଁ? ମେଘମାଳକୁ ଚାହିଁ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ଯେପରି ଭାବରେ ଅତିଥିଙ୍କୁ ଦେଖି ଭକ୍ତଜନେ କ'ଣ କରନ୍ତି? ଅତ୍ୟନ୍ତ ତୋଷ ହୁଅନ୍ତି, ଠିକ୍ ସେହିପରି ମୟୂରମାନେ ଗିରି ଶିଖରେ ଥାଇ ନୃତ୍ୟ କରନ୍ତି ମେଘକୁ ଚାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ।